ମୁଁ ଆଜି ନିଆଳି ଗ୍ରାମର ବଟ ଠାକୁରଙ୍କ ପାଖକୁ ଆସିଛି, ଯେ ପ୍ରତ୍ୟକ୍ଷ ଦେବତା ନିଆଳି ଗ୍ରାମର। ସିଏ ପୁରା ଏଇ ଦେଖନ୍ତୁ ଗୋଟେ ମେରୁରୁ ସେ ପୁରା ଜଙ୍ଗଲ ସୃଷ୍ଟି କରିଛି, ଆଉ ତାର ମହିମା ଅପାର। ସେ ଲୋକ କହୁଛନ୍ତି ସେ ଯାହା ବି ଯିଏ ମାଗୁଛି ତାଙ୍କୁ ସେ ଦେଉଛନ୍ତି, ଆଉ ତାଙ୍କର ମହିମାକୁ ସମସ୍ତେ ମାନି ଚାଲିଛନ୍ତି। ଏ ଗ୍ରାମର ଉନ୍ନତି ପାଇଁ ସବୁବେଳେ ଲୋକମାନେ ତାଙ୍କ ପାଖରେ ଆସି ନିଜର ଦୁଃଖ ଆଉ ନିଜର ସମସ୍ୟାକୁ ଜଣାଇଥାନ୍ତି। ସେଥିପାଇଁ ମୁଁ ଏଇଠିକି ଆସିଛି ଆଜି ପ୍ରଥମ ଥର ପାଇଁ। ଆଉ ମୁଁ ଦେଖିଲି ତାର ଯେପରି ହିସାବରେ ସେ ହେଇଛି, ଆଉ ସେ ଗୋଟିଏ ବୃକ୍ଷ ମାନେ ତା ଚେରରୁ ପୁରା ଜଙ୍ଗଲ ସୃଷ୍ଟି କରିଛି। ଆଉ ସେ ଏଇ ଜାଗାଟା ପୁରା ଥିଲା ଜଙ୍ଗଲ ଭଳିଆ, ତାଙ୍କର ମହିମା ଯୋଗୁଁ ଆଜି ଏ ଜାଗା ଗୋଟେ ସ୍ୱର୍ଗପୁର ଭଳିଆ ହେଇଯାଇଛି। ଏଇ ଦେଖନ୍ତୁ ପୁରା ତାର ପୁରା ଭିୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କର ପୁରା ଯେଉଁ ସ୍ଥାପିତ ସ୍ଥାନଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଆପଣମାନେ ବି ଦର୍ଶନ କରନ୍ତୁ ଆଉ ନିଜର ମନସ୍କାମନା ବି ଇଏ କରନ୍ତୁ, ଯେଉଁଟାକି ଆପଣଙ୍କ ମାନଙ୍କ ପାଇଁ ବହୁତ ଉନ୍ନତିମୂଳକ ଆଡ଼କୁ ଗତି କରିବ ଆପଣଙ୍କ ଲାଇଫରେ। ମୁଁ ଦେଖନ୍ତୁ ସେ ତାଙ୍କର ଦିବ୍ୟ ଦର୍ଶନଟା କରାଉଛି ଆପଣମାନଙ୍କୁ। ଆଉ ଏଇ ଯେଉଁ ଛୋଟ ଚେରଟି ଅଛି, ସେ ଚେରରୁ ହିଁ ଏତେ ସବୁ ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ ଭିୟୁ, ସେଇଗୁଡ଼ା ପୁରା ହେଇଛି ସେମିତି। ଏଠି ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସିକି ଏଠି ନିଜର ଇଏ କରିଛନ୍ତି, ଆଉ ପୁରୀରେ ରଜା ମଧ୍ୟ ଏଠାକୁ ଆସିଛନ୍ତି, ଯେଉଁଥିପାଇଁ ପୁରା ଏତେ ସେ ଫେମସ୍। ସେଥିପାଇଁ ଆଉ ଏଇ ଜାଗାଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଏଇ ଜାଗାରେ ଯଜ୍ଞ ହୁଏ, ଦେଖନ୍ତୁ ଯଜ୍ଞ ହୁଏ 7 ଦିନ ଧରି। ଆଉ ଏ ଜାଗାଟା ବଣଭୋଜି ପାଇଁ ବେଷ୍ଟ ଜାଗା। ଏଠି ବହୁତ